ଆପଣ ମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ, ବର୍ତ୍ତମାନ ସମୟରେ ଆପଣମାନଙ୍କର ନୋଟିଫିକେସନ ଆସିଯାଇଛି, ଯେଉଁ ନୋଟିଫିକେସନକୁ ଆପଣମାନେ ଅପେକ୍ଷା କରିଥିଲେ। ଓ ତ୍ରିପୁଲ ଏସ୍ଏସ୍ସି ବର୍ତ୍ତମାନ ସେଇ ନୋଟିଫିକେସନକୁ ଜାରି କରିଦେଇଛି ତାର ଅଫିସିଆଲ ସାଇଟ୍ରେ। ତେବେ ଆପଣମାନେ ବର୍ତ୍ତମାନ ତାର ଅଫିସିଆଲ ସାଇଟ୍ ଭିଜିଟ୍ କରିକି ଡାଉନଲୋଡ଼ କରିପାରିବେ ନୋଟିଫିକେସନଟି ଦେଖନ୍ତୁ। 1 ଅକ୍ଟୋବର 2021 ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି ଏଇଠି। ତେବେ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଯଦି ଏହାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଏଠିକି ଭିଜିଟ୍ କରିପାରିବେ, ନଚେତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠୁ କ୍ଲିକ୍ କରିକି ଏହାକୁ ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ରିକ୍ରୁଟମେଣ୍ଟ ସମ୍ବନ୍ଧିତ ସମସ୍ତ ସୂଚନା ଦେବି। ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିବ, ଯେଉଁଥିରେ କି ଆପଣମାନେ ଦେଖିବାକୁ ପଡ଼ିବ ଯେ ସବୁ କିଛିର ଅପଡ଼େଟ୍ ରହିଛି ଏଥିରେ। ଆପଣମାନଙ୍କର ଯେଉଁ ପୋଷ୍ଟ ପାଇଁ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅମିନ ଫରେଷ୍ଟ ଗାର୍ଡ ଏକ୍ସାଇଜ କନେଷ୍ଟେବଲ, ସବୁ ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍ ଆସିଯାଇଛି। ବର୍ତ୍ତମାନ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି, କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ପ୍ଲସ୍ ଟୁ ରହିଛି, କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଟେନ୍ଥ ରହିଛି, ସେସବୁ ବିଷୟରେ ଆମେ ପୁରା ବ୍ରିଫ୍ଲି ଜାଣିବା। ତେଣୁକରି ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଭଲ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମରି ଏହି ଚ୍ୟାନେଲ ଜରିଆରେ ମିଳିପାରିବ। ତେବେ ଭଲ ପାଇବା ସ୍ୱରୂପ ନିଶ୍ଚିନ୍ତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ଏହି ରିକ୍ରୁଟମେଣ୍ଟ ଆସିଛି, ଆପଣମାନଙ୍କର ଓଡ଼ିଶା ସବ୍ନେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଣ୍ଡରରେ ନିଯୁକ୍ତି ରହୁଛି। ତେବେ ଏହି ନିଯୁକ୍ତି ଆପଣମାନଙ୍କର ଡାଇରେକ୍ଟଲି ଗ୍ରୁପ୍ ସି ପଦବୀ ଅଣ୍ଡରରେ ଯାଉଛି, ଯେଉଁଟାକି ଏନ୍ଟିଏଟିଭ୍ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଫର୍ ଗ୍ରୁପ୍ ସି ପୋଷ୍ଟ। ଆପଣମାନଙ୍କର ଡାଇରେକ୍ଟଲି ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ଏବଂ ଏଥିରେ ନିଯୁକ୍ତି ପାଉଛନ୍ତି। 30/9/2021 ଏହାର ଅଫିସିଆଲ ନୋଟିଫିକେସନ୍ ଆସିବାର ଥିଲା, କିନ୍ତୁ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ 1 ଅକ୍ଟୋବର ଏହାର ନୋଟିଫିକେସନ୍, ମାନେ କି ଆଜି ଏହାର ନୋଟିଫିକେସନ୍ ପ୍ରକାଶିତ କରାଯାଇଛି। ତେବେ ଆପଣମାନଙ୍କ ପାଇଁ ପୂର୍ବରୁ ମୁଁ କହି ରଖିଛି ଯେ 1/10/2021 ଆରମ୍ଭ କରିକି 21/10/2021 ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କ ପାଇଁ ସମୟ ବହୁତ କମ୍ ରହିଛି, 5ଟି ପୋଷ୍ଟର ଭ୍ୟାକେନ୍ସି, ମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆର୍ଆଇ ଅମିନ ଏବଂ ଏଥିସହିତ ଫରେଷ୍ଟ ଗାର୍ଡ, ତା ସହିତ ଆପଣମାନଙ୍କର ଏକ୍ସାଇଜ୍ ପାଇଁ ଆବେଦନ ବି ଯଦି କରିବେ। ସବୁ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ 1-2 ଦିନ ଭିତରେ ଆବେଦନ କରିନିଅନ୍ତୁ, କାହିଁକି ନା ଏତେ ପୋଷ୍ଟର ଆପ୍ଲାଇଂ ପ୍ରୋସେସ୍ ଯେଉଁ ରହିବ, ବହୁତ ପିଲା ଆପ୍ଲାଏ କରିବେ, ସେଥିରେ ଲିଙ୍କ୍ ଜାମ୍ ରହିବ, ସର୍ଭର ଜାମ୍ ରହିବ, ତେଣୁକରି ଆପଣମାନଙ୍କୁ ଆବେଦନ କରିବାରେ ଯେଉଁ କଷ୍ଟ ହେବ, ତେଣୁକରି ଆପଣମାନେ ପ୍ରଥମରୁ ହିଁ ଏହାକୁ ଆପ୍ଲାଏ କରିନିଅନ୍ତୁ। ତେବେ ଏଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଭେକେନ୍ସି ଡିଟେଲ୍ସ ଆସିଛି, ପୁରା PDFରେ ମେନ୍ସନ୍ କରାଯାଇଛି। ପ୍ରଥମ ପୋଷ୍ଟ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର, ଯେଉଁଟାକି ଡିଷ୍ଟ୍ରିକ୍ଟ ଟ୍ରେଡ୍। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁ ପୋଷ୍ଟ ସବୁତକ ରହିଛି, ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକେନ୍ସି କିଛି ନା କିଛି ରହିବ, ଯାହାକି ଆପଣମାନଙ୍କୁ PDFର ଶେଷରେ ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ବି ରହିଛି, ତାକୁ ବି ମେନ୍ସନ୍ କରାଇ ନେବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି ରିକ୍ରୁଟମେଣ୍ଟ ଆସୁଛି 529 ପୋଷ୍ଟର ନେଇକି, ଏଥିରେ ଆପଣମାନଙ୍କର ପ୍ଲାନିଂ ଆଣ୍ଡ କଭରେଜ୍ ଡିପାର୍ଟମେଣ୍ଟ ତରଫରୁ ଏଥିରେ ନିଯୁକ୍ତି ଦିଆଯାଉଛି। ନେକ୍ସଟ ଅପଡେଟ୍ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି, 576 ପୋଷ୍ଟର ଭ୍ୟାକେନ୍ସି ଏଥିରେ ରହିଛି। ଅମିନ ପୋଷ୍ଟର 3 ନମ୍ବରରେ ରହିଛି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ 538 ପୋଷ୍ଟର ଭ୍ୟାକେନ୍ସି ଏଥିରେ ଦେଖିବାକୁ ମିଳୁଛି। ତେବେ ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ କନେଷ୍ଟେବଳ ନିଯୁକ୍ତି ରହୁଛି, ଫରେଷ୍ଟ ଗାର୍ଡ ଡିପାର୍ଟମେଣ୍ଟ ତରଫରୁ ଫରେଷ୍ଟ ଏନ୍ଭାରମେଣ୍ଟ ଡିପାର୍ଟମେଣ୍ଟରେ 806 ପୋଷ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ 392 ପଦବୀର ଭ୍ୟାକେନ୍ସି ହୋଇକି ଆପଣମାନଙ୍କର ଟୋଟାଲ 2841 ପଦବୀର ନିଯୁକ୍ତି ରହିଛି। ତେବେ ଓଡ଼ିଶାର ପିଲାମାନଙ୍କ ମନରେ ଡାଉଟ୍ ଆସୁଥିବ ଯେ ସମସ୍ତେ କ'ଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ତେବେ ହଁ ଫ୍ରେଣ୍ଡ, ସମସ୍ତେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା, ମାନେ ସେମାନେ ଯେଉଁମାନେ କି ଇଲିଜିବୁଲ ହେଉଛନ୍ତି, ସେମାନେ ଏହି ଫର୍ମକୁ ଆପ୍ଲାଏ କରିବାକୁ ଇଲିଜିବୁଲ ହୋଇପାରିବେ। ନିଶ୍ଚିନ୍ତ ରୂପେ ଆପଣମାନେ ଆବେଦନ କରନ୍ତୁ। ତେବେ ଏହିସବୁ ପୋଷ୍ଟ ପାଇଁ ଆପଣମାନଙ୍କର ସାଲାରୀ କେତେ ରହିବ, କଣ୍ଟ୍ରାକ୍ଚୁଆଲ ପଦବୀରେ ଆପଣମାନଙ୍କୁ ଡାଇରେକ୍ଟ ନିଯୁକ୍ତି ମିଳିବ, ଏଥିରେ ଆପଣମାନେ ଯଦି ନିଯୁକ୍ତି ପାଉଛନ୍ତି ତାହେଲେ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସରଠୁ ଆରମ୍ଭ କରିବା, ସେଥିରେ ଆପଣମାନଙ୍କର ପେ ସ୍କେଲ୍ ଯେଉଁଟାକି ରହୁଛି 5200-20200 ରହିବ, ପାଖାପାଖି ଆପଣମାନଙ୍କୁ ପ୍ରଥମ ମନ୍ଥରୁ 8750 ଟଙ୍କା ରେମୁନେରେସନ୍, ଯାହାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ ଅନୁସାରେ ମିଳିବ। ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଏଠି ସବୁ ଗ୍ରୁପ୍ ସି ପଦବୀ ରହିବ। ତାପରେ ଆସୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଥିରେ ଆପଣମାନଙ୍କର ବେସିକ୍ ସାଲାରୀ 8880 ଟଙ୍କାରୁ ଆରମ୍ଭ ହେବ, ଯେଉଁଟାକି ପର୍ ମନ୍ଥ ଆପଣଙ୍କୁ ମିଳିବ। କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରହିବ, 6 ବର୍ଷ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲରେ ରହିବାକୁ ପଡ଼ିବ, 6 ବର୍ଷ ପରେ ଆପଣମାନଙ୍କୁ ରେଗୁଲାର କରିଦିଆଯିବ। ତେବେ ନେକ୍ସଟ ହେଉଛି ଅମିନ ପଦବୀ, ଏଥିରେ ଆପଣମାନଙ୍କର 8750 ଟଙ୍କା ପର୍ ମନ୍ଥ ଅନୁସାରେ ମିଳିବ। ଫରେଷ୍ଟ ଗାର୍ଡରେ ରହିଛି ଆପଣମାନଙ୍କର 8880 ଟଙ୍କା ଦରମା ମିଳିବ,
ପର୍ ମନ୍ଥ ଅନୁସାରେ। ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣମାନଙ୍କର ଦରମା 8,880 ଟଙ୍କା ରହିବ। ତେବେ 6 ବର୍ଷ ଯାଏଁ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟରେ ଏତିକି ଏତିକି ଦରମା ମିଳିବ ପର୍ ମନ୍ଥ ଅନୁସାରେ। 6 ବର୍ଷ ପରେ ଯେତେବେଳେ ଆପଣ ରେଗୁଲାର ହୋଇଯିବେ ତାପରେ ଆପଣମାନଙ୍କର ବେସିକ୍ ସାଲାରୀ ଏଠି ମେନ୍ସନ୍ କରାଯାଇଛି, ସେହି ଅନୁସାରେ ମିଳିବ। ସେତେବେଳକୁ ଆପଣମାନଙ୍କର TA DA HR ସବୁ ବଢ଼ିଯାଇଥିବ, ପାଖାପାଖି 24,000-25,000 ଆପଣମାନଙ୍କୁ ସାଲାରୀ ଆକାରରେ ପର୍ ପୋଷ୍ଟ ପାଇଁ ଆପଣମାନଙ୍କର ଦରମା ପର୍ ମନ୍ଥରେ ଆସିଯିବ। ତେବେ ଏଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ, ଏଜ୍ କ୍ରାଇଟେରିଆ ଏବଂ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ଯଦି କୌଣସି ବି ପୋଷ୍ଟକୁ ଆପଣମାନେ ଆବେଦନ କରୁଛନ୍ତି, ପ୍ରଥମେ ତା'ର ଏଜ୍ କ୍ରାଇଟେରିଆ ଏବଂ ତାହାର ଶିକ୍ଷାଗତ ଯୋଗ୍ୟତାକୁ ଡିଟେଲ୍ସରେ ଜାଣନ୍ତୁ, ତାପରେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀରେ ଯଦି 1 ଜାନୁଆରୀ 2021 ସୁଦ୍ଧା 21 ବର୍ଷରୁ 32 ବର୍ଷ ଭିତରେ ହୋଇଥିବ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କୁ କହି ରଖିବି, ହାୟର ସେକେଣ୍ଡାରୀ ଏଜୁକେସନ୍ କମ୍ପ୍ଲିଟ୍ କରିଥିବେ, 10th ପ୍ଲସ୍ 2 କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। CHSE, CBSE, ICSE କିନ୍ତୁ ଅଦର ଓଡ଼ିଶାର ବୋର୍ଡ଼ରେ ଯଦି ବି ଆପଣମାନେ ଏଜୁକେସନାଲ କମ୍ପ୍ଲିଟ୍ କରିଛନ୍ତି 10th+2, ତାହେଲେ ଆପ୍ଲାଏ ନିଶ୍ଚିତ ରୂପେ କରନ୍ତୁ। ଏଥିରେ ଆପଣମାନଙ୍କୁ ଆବେଦନ କରିବାକୁ ହେଲେ ସିମ୍ପଲି ଆପଣମାନଙ୍କର 10ମ ସହିତ +2 ଆବଶ୍ୟକ ରହୁଛି। ତେବେ ନେକ୍ସଟ ଆସୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଥିରେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ସେମ୍ ଆପଣମାନଙ୍କର 21 ବର୍ଷରୁ 32 ବର୍ଷ ଆବଶ୍ୟକ କରୁଛି। ଯଦି କୌଣସି ପ୍ରାର୍ଥୀ 21 ବର୍ଷରୁ 32 ବର୍ଷ ରହିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତେବେ ପ୍ରଥମେ ଆଉ ଗୋଟିଏ କଥା କହି ରଖିବି, ଏଇ ଯେଉଁ କ୍ରାଇଟେରିଆ ରହିଛି ଏଜ୍ କ୍ରାଇଟେରିଆ, ଏସବୁ ଜେନେରାଲ ଏଜ୍ କ୍ରାଇଟେରିଆରେ ଲେଖାଯାଇଛି। ଆପଣମାନେ ଯଦି SC ST OBC କାଟେଗୋରୀ ବିଲଙ୍ଗସ୍ କରୁଥିବେ, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଏଜ୍ କ୍ରାଇଟେରିଆ ରିଲାକ୍ସେସନ୍ ରହିଛି, ଯେମିତିକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଥାଏ। ତେବେ ଆପଣମାନଙ୍କ ପାଇଁ ସମସ୍ତଙ୍କ ମୁଁ କହି ରଖିବି, 5 ବର୍ଷ ରିଲାକ୍ସେସନ୍ ରହିବ, 21ରୁ 37 ବର୍ଷ ପାଖାପାଖି ପିଲାମାନେ ଆପ୍ଲାଏ କରିପାରିବେ ଯଦି ସେମାନେ SC ST OBC କାଟେଗୋରୀ ବିଲଙ୍ଗସ୍ କରୁଥିବେ। ତେବେ ଏହି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ 10ମ ସହିତ +2 ଆବଶ୍ୟକ କରୁଛି। ଯଦି ଆପଣମାନେ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି ଇଞ୍ଜିନିୟରିଂରେ କୌଣସି ଷ୍ଟେଟ୍ କାଉନସିଲ୍ ତରଫରୁ, ନଚେତ ଭୋକେସନାଲ କମ୍ପ୍ଲିଟ୍ କରିଛନ୍ତି ବି, ତାହେଲେ ଆପଣମାନେ ଏ ଫର୍ମକୁ ବି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ 3 ନମ୍ବର ଅପସନ୍ଟି ଆସୁଛି ଆପଣମାନଙ୍କର ଅମ୍ବିନ ପଦବୀ, ଏଥିରେ ସେମ୍ କ୍ରାଇଟେରିଆ ରହିଛି 21 ବର୍ଷରୁ 32 ବର୍ଷ, SC ST OBCଙ୍କ ପାଇଁ 37 ବର୍ଷର ମ୍ୟାକ୍ସିମମ୍ ବୟସ ସୀମା ରଖାଯାଇଛି। ଏଥିରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ 10ମ ସହିତ +2 ଏବଂ ଯଦି ଆପଣମାନେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବେ ଏବଂ ଆପଣମାନଙ୍କର ଭୋକେସନାଲ ଟ୍ରେନିଂ ନେଇଥିବେ, ତାହେଲେ ବି ଆପ୍ଲାଏ କରିପାରିବେ। ଲାଷ୍ଟ ଆସୁଛି ଆପଣମାନଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡରେ ଆପଣମାନଙ୍କର 18 ବର୍ଷରୁ 32 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଏଥିରେ ମଧ୍ୟ ରିଲାକ୍ସେସନ୍ ରହିଛି SC ST OBC କାଟେଗୋରୀ ପିଲାମାନଙ୍କ ପାଇଁ। ତେବେ ଏଥିରେ ସିମ୍ପଲି ଆପଣମାନଙ୍କର 10ମ ପାସ୍ କରିଥିଲେ ଆବେଦନ କରିପାରିବେ। ଏକ୍ସାଇଜ୍ କନେଷ୍ଟବଳରେ ମଧ୍ୟ ଏଜ୍ କ୍ରାଇଟେରିଆ 21 ବର୍ଷରୁ 32 ବର୍ଷ ଆବଶ୍ୟକ କରୁଛି। SC ST କାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ତେବେ ସେମାନେ 37 ବର୍ଷ ଯାଏଁ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏଜୁକେସନାଲ କ୍ୱାଲିଫିକେସନ 10th ପାସ୍ ରଖାଯାଇଛି। ମାନେ ଏଥିରୁ ଜାଣିହେଲା କ'ଣ ନା, ଆମିନ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଏବଂ ଆପଣମାନଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଟୋଟାଲ କ୍ରାଇଟେରିଆ ଯେଉଁ ରହିଛି 10th+2 ଆବଶ୍ୟକ କରୁଛି ଏବଂ ଏଥିରେ ବୟସ ସୀମା 21 ବର୍ଷରୁ 32 ବର୍ଷ ଆବଶ୍ୟକ କରୁଛି। ସେଥିସହିତ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ ପାଇଁ ଆପଣମାନଙ୍କର 10th ପାସ୍ ଆବଶ୍ୟକ କରୁଛି, କିନ୍ତୁ ଏକ୍ସାଇଜ୍ରେ ଆପଣମାନଙ୍କର 21ରୁ 32 ବର୍ଷ, ଫରେଷ୍ଟ ଗାର୍ଡରେ ଆପଣମାନଙ୍କର 18ରୁ 32 ବର୍ଷ ବୟସ ସୀମା ଆବଶ୍ୟକ କରୁଛି। ତେବେ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ ଲେଖାଯାଇଛି, ରିଲାକ୍ସେସନ୍ ରହିଛି 5 ବର୍ଷ, ଯେଉଁଟାକି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଯେଉଁମାନଙ୍କର ବୟସ ଆବବ ହୋଇଯାଇଛି ଆପଣମାନେ ନିଶ୍ଚିତ ରୂପେ ଧ୍ୟାନ ଦିଅନ୍ତୁ, SC ST OBC ହେଇଥିଲେ ଆପଣମାନଙ୍କୁ ଏଠି 5 ବର୍ଷ ରିଲାକ୍ସେସନ୍ ମିଳିଯାଉଛି। ଯଦି ଓଡ଼ିଶାର କୌଣସି ଗ୍ରୁପ୍ ସି ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ହୋଇଛନ୍ତି, ତାହେଲେ ଆପଣମାନେ ବହୁତ ବଢ଼ିଆ ଅପର୍ଚ୍ୟୁନିଟି, 45 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମକୁ ଆବେଦନ କରିପାରିବେ। ଯେଉଁଟାକି ଏଠି ମେନ୍ସନ୍ କରାଯାଇଛି, ମୁଁ ଦେଖେଇ ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗ୍ରୁପ୍ ସି ଗ୍ରୁପ୍ ଡି ପୋଷ୍ଟରେ ଭେକେନ୍ସିରେ ନିଯୁକ୍ତି ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଠି ମେନ୍ସନ୍ କରାଯାଇଛି ଯେ ସେମାନଙ୍କର ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ରହିଛି ଯଦି ଆପଣମାନେ ଯେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ କହିଛି ଆପଣଙ୍କ ଡିପେଣ୍ଡ କରେ କେଉଁ ପୋଷ୍ଟକୁ ଆବେଦନ କରୁଛନ୍ତି, କିନ୍ତୁ ସିମ୍ପଲି ଆପଣମାନଙ୍କର ବୟସ 45 ବର୍ଷରୁ ତଳକୁ ହୋଇଥିବ ଯଦି ଆପଣମାନେ ଗ୍ରୁପ୍ ସି ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ଅଛନ୍ତି ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତେବେ ଆପଣମାନଙ୍କୁ ଏଥିରେ କୌଣସି ଏକ୍ଜାମ୍ ଫିସ୍ ଲାଗିବ ନାହିଁ, ମାଗଣାରେ ଆପଣମାନେ ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସବ୍ଇଣ୍ଡେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଭୁଲ ହେତୁ ବର୍ତ୍ତମାନ ଯେଉଁ ଏକ୍ଜାମ୍ ଫିସ୍କୁ ବାତିଲ କରିଛି, ଆପଣମାନେ ମାଗଣାରେ ଫର୍ମକୁ ଆବେଦନ କରିପାରିବେ। କାରଣ କ'ଣ ନା, ପୂର୍ବରୁ ଆପଣମାନଙ୍କର ଫରେଷ୍ଟ ଗାର୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପୋଷ୍ଟ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଫର୍ମକୁ ବିନା କାରଣରୁ ରିଜେକ୍ଟ କରିଦିଆଗଲା। ତାପରେ ବର୍ତ୍ତମାନ ନୂଆକିରି ଯେତେବେଳେ ଫର୍ମ ଆସିଲା, ସେମାନେ କେମିତି ରଖିବେ ଏଥିରେ ଏକ୍ଜାମ୍ ଫିସ୍? ପୂର୍ବରୁ ଯେଉଁ ଏକ୍ଜାମ୍ ଫିସ୍ ରଖିଥିଲେ ସେ ଏକ୍ଜାମ୍ ଫିସ୍ ଗଲା କୁଆଡ଼େ?
ପଡ଼େ ସେଥିପାଇଁ ସେମାନେ ବର୍ତ୍ତମାନ ଏହାର ଏକ୍ଜାମ୍ ଫିସ୍କୁ ମାଫ୍ କରିଛନ୍ତି ବର୍ତ୍ତମାନ ଆପଣମାନେ ଏହି ଫର୍ମକୁ ମାଗଣାରେ ଆପ୍ଲାଏ କରିପାରିବେ ତେବେ ଆପଣମାନଙ୍କୁ ଓଡ଼ିଶା ସବ୍ଇଣ୍ଡେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଯେଉଁ ଫର୍ମଗୁଡ଼ିକ ଆପ୍ଲାଏ କରିବାର ଅଛି ସେ ସବୁକୁ ମାଗଣାରେ ଆବେଦନ କରିବାର ଅଛି ତେବେ ଏହାକୁ ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ ଫ୍ରେଣ୍ଡସ୍ ହାଉ ଟୁ ଆପ୍ଲାଏ ଆପଣମାନେ ଜାଣିବାକୁ ଚାହିଁବେ ଯଦି ମୁଁ ଆପଣମାନଙ୍କୁ କହି ରଖୁଛି www.OSSC.gov.in ଅଫିସିଆଲ ସାଇଟ୍ରେ ଆପଣମାନେ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ ପୂର୍ବରୁ ଯଦି ଆପଣମାନେ ଆବେଦନ କରିଛନ୍ତି କୌଣସି ଫର୍ମକୁ ଓଡ଼ିଶା ସବ୍ଇଣ୍ଡେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଅଫିସିଆଲ ସାଇଟ୍ରେ ତାହେଲେ ଆପଣମାନଙ୍କୁ ସିମ୍ପଲି ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ୟୁଜର୍ ନେମ୍ ଦେଇକି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ତେବେ ଆପଣମାନଙ୍କ ପାଇଁ ସାଇଟ୍ ଓପନ୍ ହୋଇଯିବ ଏଥିରେ ଆପଣମାନଙ୍କର ଯାହା ଯାହା ଡକୁମେଣ୍ଟ ଆବଶ୍ୟକ ରହିବ ଯାହା ଯାହା କ୍ରାଇଟେରିଆ ରହିଛି ଏଠି ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଏଠି ଆପଣମାନଙ୍କର କେତେ ସାଇଜ୍ର ଫଟୋଗ୍ରାଫ୍ ଆବଶ୍ୟକ ରହୁଛି କେତେ ସାଇଜ୍ର କ'ଣ ଡକୁମେଣ୍ଟ ଆବଶ୍ୟକ ରହୁଛି କ'ଣ କ'ଣ ଆବଶ୍ୟକ ରହିଛି ସବୁ କିଛି ମ୍ୟାଟର କରେ ଏଠି ଆପଣଙ୍କର ଡିଟେଲ୍ସରେ ମେନ୍ସନ୍ କରାଯାଇଛି ତେବେ ଏଥିସହିତ ଏଥିରେ ଡିଟେଲ୍ସ ଇନଫର୍ମେସନ୍ ରହିଛି ଆପଣମାନଙ୍କର ଏକ୍ଜାମ୍ ପ୍ରୋସିଜିଓର କେମିତି ରହିବ ଫିଜିକାଲ ଏକ୍ଜାମ୍ରେ କ'ଣ କ'ଣ ରହିବ ରିଟିନ୍ ଏକ୍ଜାମ୍ କେଉଁ ଟାଇପ୍ର ଆସିବ କେମିତି ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ଏଥିରେ ଆପଣମାନଙ୍କର ଯେଉଁ RI ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପଦବୀ ରହିଛି ସେଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କେମିତି ରହିବ ତା ସହିତ ଆପଣମାନଙ୍କର ଫିଜିକାଲ ଟେଷ୍ଟ ଯେଉଁଟାକି ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟେବଲ୍ ପାଇଁ ରହିଛି ସେଥିରେ କ'ଣ କ'ଣ ଫିଜିକାଲ ରହିବ ତାହାର ଡିଟେଲ୍ସ ଅପଡେଟ୍ ମେନ୍ସନ୍ କରାଯାଇଛି ତେବେ ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଏହାର ସମ୍ପୂର୍ଣ୍ଣ ସିଲାବସ୍ କଭର୍ କରିବି ଏଥିରେ ଆପଣମାନଙ୍କର କ'ଣ କ'ଣ କ୍ରାଇଟେରିଆ ରହୁଛି ସେତକୁ ସବୁ କଭର୍ କରିବି ତେବେ ବର୍ତ୍ତମାନ ଆପଣମାନଙ୍କୁ ଜଣେଇଲି କ'ଣ ନା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ସବ୍ଇଣ୍ଡେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଣ୍ଡର୍ରେ ଆପଣମାନଙ୍କର ଯେଉଁ 2441 ପୋଷ୍ଟର ଭ୍ୟାକେନ୍ସି ଆସିଥିଲା ତାକୁ ଆପଣମାନେ ଆବେଦନ କିପରି କରିବେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଏଠି ଭ୍ୟାକେନ୍ସି ଡିଟେଲ୍ସ ରହିଛି ଯଦି ମୁଁ ଟିକେ ଜୁମ୍ କରି ଦେଖେଇ ରଖିବି ପ୍ରଥମେ କ'ଣ ଲେଖାଯାଇଛି ଦେଖିପାରୁଥିବେ ଏଇଟା ଲେଖାଯାଇଛି ଓଡ଼ିଶା ସବ୍ଇଣ୍ଡେ କମିଶନ୍ ଯେଉଁଟାକି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଭ୍ୟାକେନ୍ସି ଡିଟେଲ୍ସ ଆପଣମାନଙ୍କୁ ପରବର୍ତ୍ତୀ ଯେଉଁ ରହିଛି ଅପଡେଟ୍ ସେଥିରେ ବି ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି କ'ଣ କ'ଣ ଭ୍ୟାକେନ୍ସି ଆସିଛି ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପୋଷ୍ଟର ଯେଉଁ ଭ୍ୟାକେନ୍ସି ରହିଛି ତାପରେ ଆପଣମାନଙ୍କର ଅପଡେଟ୍ ଆସିଯାଉଛି ଯେଉଁ ଆମର ରିକ୍ରୁଟମେଣ୍ଟ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ନେକ୍ସଟ ଆପଣମାନଙ୍କର ଏମିତି ରହିଛି ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଯେଉଁଟାକୁ ଆପଣମାନଙ୍କର କେଉଁ ଏରିଆରେ କେତେ କେତେ ଭ୍ୟାକେନ୍ସି ରହିଛି କେଉଁ ଜିଲ୍ଲାରେ କେତେ କେତେ ଭ୍ୟାକେନ୍ସି ରହିଛି ତାହାର ସମ୍ପୂର୍ଣ୍ଣ ଅପଡେଟ୍ ବର୍ତ୍ତମାନ ଏ PDFରେ ରହିଛି ତେବେ ଯଦି ଆପଣମାନେ ଫର୍ମକୁ ଆପ୍ଲାଏ କରୁଛନ୍ତି ଆସନ୍ତାକାଲି ମୁଁ ଆପଣମାନଙ୍କୁ ଏହାର ଅନଲାଇନ୍ ପ୍ରୋସେସ୍ର ଏକ ଭିଡ଼ିଓ ଦେଇଦେବି ଯେଉଁଠିକି ଆପଣଙ୍କୁ ଦେଖିଲା ପରେ ଆପଣମାନେ ଏହାକୁ ଅନଲାଇନ୍ରେ ବାସ୍ ଆରାମସେ ଆପ୍ଲାଏ କରିପାରିବେ ଯେଉଁଟା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ରହିବ ତେବେ କାଲିର ଭିଡ଼ିଓରେ କ'ଣ ଆସିବ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କାଲିର ଭିଡ଼ିଓ ରହିବ ଏ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା ତାର ସିଲାବସ୍ କ'ଣ ରହିବ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ କେଉଁଥିରେ ଫିଜିକାଲ ରହିବ କେଉଁଥିରେ ଫିଜିକାଲ ରହିବ ନାହିଁ ଏବଂ ସେ ଫର୍ମକୁ କିପରି ଆବେଦନ କରିବେ ତେବେ ଜାଣିବା ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆମର ସେଇ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଏ ଭିଡ଼ିଓ ମାଧ୍ୟମରେ ଯାହା ବି ଡିଟେଲ୍ସ ଅପଡେଟ୍ ବୁଝାଇଲି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବା ଆଶା କରୁଛି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଲାଇକ୍ଟିଏ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହିଯାଇଛି ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ ତାର ରିପ୍ଲାଏ ଆପଣମାନଙ୍କ ସହିତ ନିଶ୍ଚିନ୍ତ ରୂପେ ସେୟାର କରାଯିବ ତ ଫ୍ରେଣ୍ଡସ୍ ଆଶା କରୁଛି ଆପଣମାନଙ୍କ ଅପଡେଟ୍ ଭଲ ଲାଗିଥିବ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଏହାର ଲିଙ୍କ୍ ମିଳିଯିବ ଯେଉଁଠି କ୍ଲିକ୍ କରିକି ଆପଣମାନେ ଯାଇକି ଡିଟେଲ୍ସ ଅପଡେଟ୍ ଜାଣିପାରିବେ ଏବଂ ଆମର ଅଫିସିଆଲ ସାଇଟ୍ରେ ଯାହା ଯାହା ଅପଡେଟ୍ ଦିଆଯାଇଛି ଆପଣମାନଙ୍କ ପାଇଁ ସେସବୁକୁ ଆପଣମାନେ ଡିଟେଲ୍ସରେ ଦେଖିକି ବୁଝିପାରିବେ ଏଠି ସମ୍ପୂର୍ଣ୍ଣ ଅପଡେଟ୍ ଦିଆଯାଇଛି ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଆମର ଅଫିସିଆଲ ସାଇଟ୍କୁ ତ ଫ୍ରେଣ୍ଡସ୍ ଏ ଥିଲା ଡିଟେଲ୍ସ ଅପଡେଟ୍ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯାହା ବି କିଛି ଜଣାଇଲି ଆପଣମାନଙ୍କର ବେନିଫିଟ୍ସ ଉପରେ କଥାବାର୍ତ୍ତା ଥିଲା ତେଣୁକରି ଆପଣମାନଙ୍କୁ ନିହାତି ରୂପେ କହି ରଖୁଛି ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ରୂପେ ଭଲ ପାଇବା ରଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ବହୁତ ସାରା ଅପଡେଟ୍ ଆସିବାର ଅଛି ତେଣୁକରି ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଜିର ଏଇ ଭିଡ଼ିଓରେ ବାସ ଟିକେ ପୁଣି ଆସି ନୂଆ ତଥ୍ୟ ନୂଆ ଅପଡେଟ୍ ନେଇ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ବନ୍ଦେ ମାତରମ୍।